ଧର୍ମ ରକ୍ଷା କରନ୍ତି ଦାନବକୁ ନାଶି, ଅଧର୍ମ ବିନାଶ ପାଇଁ ଧରାଧାମେ ଅବତାର ନିଅନ୍ତି। ସପ୍ତମ ଅବତାରେ ତ୍ରେତୟା ଯୁଗରେ ଅଯୋଧ୍ୟାର ରାଜା ଦଶରଥ ଆଉ ରାଣୀ କୌଶଲ୍ୟା କୋଳରେ। ଚୈତ୍ର ମାସ ଶେଷ ନବରାତ୍ରି ଦିନ ପ୍ରଭୁ ଶ୍ରୀରାମ ନିଅନ୍ତି ଜନମ। ନିଜର ସ୍ୱଭାବ ଗୁଣେ ନିପୁଣ ନେତୃତ୍ୱ ସମ୍ପନ୍ନେ ଜନମାନସରେ ଆଦୃତ ମର୍ଯ୍ୟାଦା ପୁରୁଷ ଶ୍ରୀରାମ। ତାଙ୍କରି ଆଦର୍ଶକୁ ମନେ ପକାଇବା ପାଇଁ ଶ୍ରୀରାମ ଜପ ମିଳିତ ହୋଇ ଭୁଲିଯିବା ନାହିଁ ତାଙ୍କ ଆଦର୍ଶ ଜୀବନୀ। ପାଳନ କରିବା ଆମେ ଶ୍ରୀରାମ ନବମୀ। ଭୁଲିଯିବା ନାହିଁ ତାଙ୍କ ଆଦର୍ଶ ଜୀବନୀ। ପାଳନ କରିବା ଆମେ ଶ୍ରୀରାମ ନବମୀ।